ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ରାମଲୀଳା ଉତ୍ସବ ଖୁବ୍ ଧୁମ୍ଧାମ୍ରେ ଚାଲିଛି। ଏହି ଅବସରରେ ସ୍ଥାନୀୟ କଳାକାରମାନେ ରାମଲୀଳା ନାଟିକା ପରିବେଷଣ କରୁଛନ୍ତି। ଏହି ପୌରାଣିକ କିମ୍ବଦନ୍ତୀ ନାଟିକାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ଉପଭୋଗ କରୁଛନ୍ତି। ପାଞ୍ଚ ବର୍ଷ ହେଲାନ ମୁଇଁ କରୁଛେ, ଆଗରୁ ମୋର ବାପା ଏଥିରେ ଅଭିନୟ କରୁଥିଲେ, ଆଗକେ ଭବିଷ୍ୟତରେ ମୋର ଛୁଆ ବି ସେଥିରେ ଏଇ ଭୂମିକାର ଅଭିନୟ କରବା। ଆଜି ତ ବହୁତ ଲୋକ ଅଛନ୍, ଆଜି ତ ଆଜି ସୀତାଚୁରୀ ବି ଅଛେ, ଆଜି ଏଇଟା ବହୁତ ବରଷ ହେଲାନ ଲାଗି ରହିକିରି ଅଛେ, ଆଗକେ ବି ଏନ୍ତା ସବୁଦିନ ଲାଗି ଏମିତି ଚାଲିଥିବା, ସେଥିଲାଗି ଆମେ ବହୁତ ପ୍ରୟାସ କରିବୁ। ତେବେ ରାମଲୀଳା ଉତ୍ସବର ପଞ୍ଚମ ସନ୍ଧ୍ୟାରେ ବୀରାଯୁଦ୍ଧବଧ ଓ ସୀତାଚୁରୀ ମଞ୍ଚସ୍ଥ ହୋଇଥିଲା। ଆଉ ରାମଲୀଳା ମଞ୍ଚରେ କୁନି କୁନି ପିଲାମାନେ ନୃତ୍ୟ କରି ମଞ୍ଚକୁ ଆହୁରି ରଙ୍ଗୀନ କରିଦେଇଥିଲେ। ସେପଟେ ରେଙ୍ଗାଳି ଗ୍ରାମରେ ଚାଲିଥିବା ଏହି ରାମଲୀଳା ଉତ୍ସବ ଦୀର୍ଘ ବର୍ଷ ବର୍ଷ ଧରି ଚାଲିଆସୁଛି। ଏହା ସେହି ଅଞ୍ଚଳର ସଂସ୍କୃତି ଓ ପରମ୍ପରା ହୋଇଥିବା ବେଳେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ଏହା ଏକ ମାଧ୍ୟମ ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ପ୍ରତିଶତ ପରାୟଣ ହୋଇକରି ଆଜି ସୀତାକେ ଚୁରେଇକରି ମୋର ଡବେ ରୋଲ୍ କରିକି ଜ୍ୟୋତି ବେଶ ଧରିକି ତାକେ ଚୁରେଇକି ଆଜି ନେଇକରି ମୋର ଘଣ୍ଟାକେ ନେବାର ଅଛେ। ରାବଣରେ ପାଖାପାଖି ଦଶ ବର୍ଷ ହେଲାନ, ଆଗରୁ ତ ଯିଏକି ଦେବେନ୍ଦ୍ର ନାୟକ କରୁଥିଲେ, ଧୀର ହୋ ଭଗ୍ନି ନକର ଚନ୍ଦନ ତାର ଭ୍ରାତ ତ୍ରିପୁର ବିଜୟୀ ତାର ଭଗ୍ନିର ପୁଣି ନାଶା କର୍ଣ୍ଣ ଛେଳିକି ପାପିଷ୍ଟ ଯାଉଅଛେ ଖଣେ ପଞ୍ଚବତୀ ମନ ଆଣିବି ସେଇ ବେନିଙ୍କ ମସ୍ତକ। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।